ସପ୍ତମ ଶ୍ରେଣୀ ପିଲାଏ, ଆଜି ଆପଣମାନଙ୍କ ପାଇଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଦେଇଛି ହିଷ୍ଟ୍ରିର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ। ଆପଣମାନେ ଶୀଘ୍ର ଦେଖିଦିଅନ୍ତୁ, ଏ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସୁଛି, ଆସିବ ମଧ୍ୟ। କୋଶ୍ଚିନ୍ ଗୁଡ଼ିକ ଫାଷ୍ଟ ଦେଖିଦିଅନ୍ତୁ, ପରେ ମୁଁ ଆନ୍ସର୍ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ। କୋଶ୍ଚିନ୍ ଗୁଡ଼ିକ ମୁଁ ପଢ଼ି ଦେଉଛି, ଆପଣମାନେ ଦେଖିଦିଅନ୍ତୁ ଏବଂ ଘରେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଏ କୋଶ୍ଚିନ୍ ଗୁଡ଼ିକ ବହିରୁ ଖୋଜି ଖୋଜି ପ୍ରାକ୍ଟିସ୍ କରିବେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ସମସ୍ତେ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଲେ ପଞ୍ଚମ ଶ୍ରେଣୀର ଯେଉଁ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ପେପର୍ ଗୁଡ଼ିକ ଆସିବ, ମୁଁ ଛାଡ଼ିଦେବି, ଆପଣମାନେ ଦେଖିଦେଇପାରିବେ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଦେଇଛି, ୟୁରୋପୀୟ ଦେଶମାନେ କାହିଁକି ଭାରତ ସହ ବାଣିଜ୍ୟ କରିବାକୁ ଚାହୁଁଥିଲେ? ଆସିବ ଆପଣମାନଙ୍କୁ। ତାପରେ ଦେଖନ୍ତୁ ଦେଇଛି, ଆର୍ଥିକ ବିପର୍ଯ୍ୟୟ ପାଇଁ ମୋଗଲ ଶାସନ ବ୍ୟବସ୍ଥା ଓ ବର୍ତ୍ତମାନ ଶାସନ ବ୍ୟବସ୍ଥାରେ କେଉଁଟି ଅଲଗା ଚିହ୍ନଟ କରିବେ। ତାପରେ ଦେଇଛି, କେଉଁ କାରଣ ଯୋଗୁଁ ମୁକୁନ୍ଦଦେବ ଗଙ୍ଗା ନଦୀ କୂଳରେ ତ୍ରିବେଣୀ ଘାଟ ନିର୍ମାଣ କରିଥିଲେ? ତାପରେ କୋଶ୍ଚିନ୍ ଦେଖନ୍ତୁ ସାଙ୍ଗମାନେ। ତାପରେ କୋଶ୍ଚିନ୍ ଦେଖନ୍ତୁ, 4 ନମ୍ବର ଦେଇଛି, ଭାରତୀୟମାନଙ୍କର ପରିଚୟ ପତ୍ର ନିମନ୍ତେ ନିମୋକ୍ତ କେଉଁଟି ସର୍ବତ୍ର ଆବଶ୍ୟକ ଥିଲା? ତାପରେ ଦେଇଛି, ନିମୋକ୍ତ ମଧ୍ୟରୁ କେଉଁ କେଉଁଟି ନଗରୀ ନାରୀର ଅଧିକାର କ୍ଷୁଣ୍ଣ ସହିତ ସମ୍ପର୍କିତ? ତାପରେ ଦେଖନ୍ତୁ, ତାପରେ ଦେଲା 7 ନମ୍ବରରେ ଦେଲା ଭାରତରେ, ସରି, 6 ନମ୍ବରରେ ଦେଲା ଭାରତରେ ଦେଇଛି, ଭାରତରେ ଏକ ଗଣତାନ୍ତ୍ରିକ ରାଷ୍ଟ୍ର କହିବାର ତାତ୍ପର୍ଯ୍ୟ କ'ଣ? ତାପରେ 7 ନମ୍ବର ଦେଖିବା, କହିଲା ସ୍ୱାଧୀନ ଆଇନ 1947 ମସିହା ଅନୁସାରେ ଭାରତକୁ ଦୁଇଟି ରାଷ୍ଟ୍ର ଭାରତ ଓ ପାକିସ୍ତାନ କେବେ ଆଧାରରେ ବିଭାଜିତ ହେଲା? ତାପରେ ଦେଇଛି 8 ନମ୍ବରରେ ଦେଖନ୍ତୁ, ଭାରତର ଭାରତୀୟମାନଙ୍କ ମାନଙ୍କ ମନରେ ଇଂରେଜମାନଙ୍କ ପ୍ରତି ଅସନ୍ତୋଷ ବଢ଼ିବାର ମୁଖ୍ୟ କାରଣ ଏବଂ ସେମାନଙ୍କର ଭାରତୀୟମାନଙ୍କୁ ଡ୍ୟାସ୍ କହୁଥିଲେ। ତାପରେ ଦେଖନ୍ତୁ, ତାପରେ ଦେଖନ୍ତୁ 9 ନମ୍ବରରେ ଦେଲା, କର୍ଣ୍ଣାଟକ ସମୟରେ ବାଣିଜ୍ୟ କାରବାର ପାଇଁ ଡ୍ୟାସ୍ ମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଦେଖିଦେବେ କାହା କାହା ମଧ୍ୟରେ ଯୁଦ୍ଧ ହେଇଥିଲା। ତାପରେ 10 ନମ୍ବର ଦେଇଛି, ଅପସନ୍ ବି ଅଛି ତାର, ଏଇଠି ସବୁ ଅପସନ୍ ଦେଇଛି, ଦେଖିଦେବେ। ତାପରେ ଦେଇଛି, ମୋଗଲ ସାମ୍ରାଜ୍ୟର ଧର୍ମାବଲମ୍ବୀ ଲୋକମାନେ ବେଶୀ ପରିମାଣରେ ଡ୍ୟାସ୍ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଏଇଟା ଦେଖିଦେବେ ଆପଣମାନେ। ତାପରେ 11 ନମ୍ବର ଦେଇଛି, ପୁରୀର ରାଜା ଦିବ୍ୟସିଂହ ଦେବ ଡ୍ୟାସ୍ ବଂଶର ରାଜା ସହ ସମ୍ପୃକ୍ତ ଥିଲେ। ତାପରେ ଦେଇଛି, ସମାଜରେ ଡ୍ୟାସ୍ ମାନଙ୍କର ଅଧିକ ମାତ୍ରାରେ ମାନବିକ ଅଧିକାର ଉଲ୍ଲଂଘନ ହେଉଛି, ତା ମଧ୍ୟ ଦେଖିଦେବେ। ତାପରେ ଦେଖନ୍ତୁ 13 ନମ୍ବର ଦେଲା, ଶିଖ ଆଦିଗ୍ରନ୍ଥ ହେଲା, ଶିଖ ଆଦିଗ୍ରନ୍ଥ ହିନ୍ଦୁ କ'ଣ ହେବ? ତାପରେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟ ପରିଷଦ ଡ୍ୟାସ୍ ହେବ, ଲେଖିବେ। ତାପରେ ଦେଇଛି ମଦର ତେରେସା, ସମାଜସେବୀ ସୁଭାଷ ଚନ୍ଦ୍ର ବୋଷ କ'ଣ ହେବ? ତାପରେ ଦେଇଛି, ମହିଳା ପୁରୁଷମାନଙ୍କୁ ସମ୍ମାନ, କାମ ପାଇଁ ସମ୍ମାନ, ମଜୁରୀ ଏବଂ ସମାଜବାଦୀ ନୀତି ହୁଏ, ତାହେଲେ ଅନୁସୂଚିତ ଜାତି ଓ ଡ୍ୟାସ୍ ଜନଜାତିମାନଙ୍କର ବିଶେଷ ଯତ୍ନ ନୀତି, ଏଇଟା ମଧ୍ୟ ଦେଖିବେ। ତାପରେ ଦେଖନ୍ତୁ 17 ନମ୍ବର କହିଲା, ଭାସ୍କୋଡା ଗାମା କଲିକତାରେ 3 ମାସ ରହି ପୁଣି ପର୍ତ୍ତୁଗାଲକୁ ଫେରିଗଲେ। ନା ପିଲାମାନେ, ଭୁଲକୁ ସଂଶୋଧନ କରିବେ। ତାପରେ ଦେଇଛି ଦେଖନ୍ତୁ, ଭାରତର ସମ୍ବିଧାନ ପ୍ରସ୍ତୁତି ପାଇଁ ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 4 ମାସ 8 ଦିନ ମଧ୍ୟରେ ଚାଲି ରହିଥିଲା। ଦେଖିବେ ଆପଣମାନେ, ଏଇଟା କ'ଣ 2 ବର୍ଷ 11 ମାସ 8 ଦିନ, କିନ୍ତୁ ଏ ଭୁଲ ଦେଇଛି, ଆପଣମାନେ କରେକ୍ସନ୍ କରିବେ। ତାପରେ ଗଜପତି ଗୌଡ଼ ଦେବସ୍ୱର ନବକୋଟି କର୍ଣ୍ଣାଟକ କଳେବର ପ୍ରତାପରୁଦ୍ର ଦେବଙ୍କୁ ନାଁ ଥିଲେ, ଆପଣମାନେ କରେକ୍ସନ୍ କରିବେ। ତାପରେ ଦେଇଛି, ଶାହଜାହାନଙ୍କ ପ୍ରସିଦ୍ଧ ମୟୂର ସିଂହାସନ ବୈରମ ଖାଁ ଭାରତରୁ ଲୁଣ୍ଠନ କରି ନେଇଥିଲେ। ନା ପିଲାମାନେ, ଆକୁ ମଧ୍ୟ କରେକ୍ସନ୍ କରିବେ। ତାପରେ ଖ ବିଭାଗ ଆଇଲା ହାରି କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ଆଇଲା ହାରି 2 ମାର୍କିଆ। ଦେଖିବା ଦେଇଛି, 1857 ମସିହା ସିପାହୀ ବିଦ୍ରୋହର କାରଣ ସମ୍ପର୍କରେ ଲେଖିବାକୁ। ତାପରେ ଦେଇଛି, ଦୈତ ଶାସନ ବ୍ୟବସ୍ଥା କହିଲେ କ'ଣ ବୁଝ, ଏହାର ପ୍ରକାରଭେଦ। ତାପରେ ଦେଖନ୍ତୁ 23 ନମ୍ବର ଦେଲା କ'ଣ ନା, ପୁରୁଷୋତ୍ତମ ଦେବ ଶାସନ କାର୍ଯ୍ୟ କେଉଁ ଦିଗଟି ତୁମର ଆଧୁନିକ ପ୍ରଭାବିତ କରିଛି, ଉଦାହରଣ ସହ ଲେଖିବାକୁ ଦେଇଛି। ତାପରେ ଦେଖନ୍ତୁ 24 ନମ୍ବର ଦେଲା, ଔରଙ୍ଗଦେବ ଶାସନ ନୀତିରେ କ'ଣ ପରିବର୍ତ୍ତନ କରିଥିଲେ? ସମସ୍ତ ବର୍ଗର ଲୋକମାନେ ସହଜରେ ଗ୍ରହଣ କରିପାରିଥାନ୍ତେ। ତୁମ ମତାମତ 2 ବାକ୍ୟରେ ଦେବାକୁ ଦିଆହେଇଛି। ତାପରେ ଦେଇଛି, ମଧ୍ୟଯୁଗର ଚିତ୍ରକଳା ବର୍ତ୍ତମାନର ଚିତ୍ରକଳା ପ୍ରଦର୍ଶନ କ୍ଷେତ୍ରରେ କେଉଁ ପାର୍ଥକ୍ୟ ଦେଖାଯାଇଛି? ଉଦାହରଣ ସହ ଲେଖିବାକୁ ଦେଇଛି। ତାପରେ ଦେଲା କ୍ୱେଶ୍ଚିନ୍ ଦେଲା, ସାହାବ ଇ ହିନ୍ଦ ତାତ୍ପର୍ଯ୍ୟ କ'ଣ? ଏହାକୁ ପ୍ରଚଳିତ କିଏ କରିଥିଲେ, ତା ବିଷୟରେ ଲେଖିବେ। ସେମାନେ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତାପରେ ଦେଖନ୍ତୁ ଆଇଲା ହାରି, ପ୍ରତ୍ୟେକ ବର୍ଷର କେଉଁ ତାରିଖକୁ ମାନବିକ ଅଧିକାର ଦିବସ ଗ୍ରହଣ କରାଯାଇଛି ଏବଂ ଆମ ରାଜ୍ୟରେ ମାନବିକ ଅଧିକାର କେବେଠାରୁ କାର୍ଯ୍ୟ କରୁଛି? ତାପରେ ଡଚ୍ ମାନେ ଷୋଡ଼ଶ ଶତାବ୍ଦୀରେ ଭାରତ ଆସିଥିଲେ, କାରଣ କ'ଣ ତାର ଲେଖିବାକୁ ଦେଇଛି। ତାପରେ ଦେଲା 29 ନମ୍ବରରେ ଦେଲା, ନିଜ ଅଞ୍ଚଳରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧର୍ମଗତ ଅଧିକାର ଆଉ ଶିକ୍ଷାଗତ ଅଧିକାର ମିଳୁଥିବା ଘଟଣାର ଅନୁଭୂତ ପ୍ରଦାନ କରିବାକୁ ଦେଇଛି ନିଜ ଭାଷାରେ। ତାପରେ ଦେଖନ୍ତୁ ସାଙ୍ଗମାନେ, 30 ନମ୍ବର କ'ଣ କହିଲା ନା, 30 ନମ୍ବର କହିଲା, ଭକ୍ତି ଓ ସୁଫି ଆନ୍ଦୋଳନ ସୃଷ୍ଟି ପ୍ରମୁଖର କାରଣ ଉଲ୍ଲେଖ କର। ଏହି ଆନ୍ଦୋଳନ ଯେକୌଣସି 2ଟି ଫଳାଫଳ ଉଲ୍ଲେଖ କରିବାକୁ ଦେଇଛି। ତାପରେ ଦେଖନ୍ତୁ 31 ନମ୍ବର ଦେଲା, ପ୍ରତାରୁଦ୍ର ଦେବ ଦକ୍ଷିଣାତ୍ୟରୁ ଓଡ଼ିଶା ହଠାତ୍ ପ୍ରତ୍ୟାବର୍ତ୍ତନ କାରଣ, ଏହାର ଫଳାଫଳ ଆଲୋଚନା କରିବାକୁ ଦେଇଛି। ତାପରେ କହିଲା, ସରକାରଙ୍କ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ପ୍ରଚଳନ ଯୋଗୁଁ ତୁମ ଅଞ୍ଚଳ ପିଲାମାନଙ୍କୁ କିପରି ସଫଳ ହୋଇପାରିବ, ସେଥିରୁ ଉଦାହରଣ ଦେବ। ଆଉ ସାଙ୍ଗମାନେ, ଏଇଠି ସବୁ କୋଶ୍ଚିନ୍ ସରିଯାଇଛି ଏବଂ ଭିଡ଼ିଓଟି ମଧ୍ୟ ସରିଯାଇଛି। ଆପଣ ସମସ୍ତେ ଭିଡ଼ିଓକୁ ସବସ୍କ୍ରାଇବ୍ କରି, ଭିଡ଼ିଓକୁ ଲାଇକ୍ କରିକି ରଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।